ଆଜିର ମିନି ବ୍ଲଗ୍ଟା ଟିକେ ଥିଲା ସ୍ପେଶାଲ। ଶ୍ରାବଣ ମାସରେ ଫାର୍ଷ୍ଟ ସୋମବାର ମନ୍ଦିର ଯାଇପାରିନଥିଲି, ସେଥିପାଇଁ ଆଜି ସକାଳୁ ଉଠିକି ଜଲ୍ଦି ନିଜ କାମ ସାରିଦେଲା ପରେ ଫାର୍ଷ୍ଟ ମିଶନ ଥିଲା ଫୁଲ ତୋଳିବା। ପ୍ରାୟତଃ ଫୁଲ ଏତେ କେହି ଆସିକି ତୋଳନ୍ତି ନାହିଁ, କିନ୍ତୁ ଶ୍ରାବଣ ମାସ ଆସିଲା ମାନେ ସବୁ ଫୁଲ ତୋଳିବାରେ ଏକ୍ସପର୍ଟ ହେଇଯାନ୍ତି। ରାତି 4ଟା ବେଳକୁ ପ୍ରାୟ ସବୁ ଫୁଲ ସରିଯାଇଥାଏ, ତଥାପି ମୋ ପାଇଁ କିଛି ଫୁଲ ଛାଡ଼ି ଦେଇଥିଲେ, ସେଗୁଡ଼ାକୁ ନେଲି। ବେଲପତ୍ର ତୋଳିଲି, ଗାଧେଇ ପାଧେଇକି ରେଡ଼ି ହେଇଗଲି। ନର୍ମାଲି ତ ମୁଁ ହେୟାର ଡ୍ରାୟରରେ ଚୁଟି ଶୁଖାଏନି, କିନ୍ତୁ ଏବେ ବର୍ଷା ଦିନ ବୋଲି ମୋତେ ହେୟାର ଡ୍ରାୟରରେ ହିଁ ଚୁଟି ଶୁଖିବା ପାଇଁ ପଡ଼ିଲା। ତାପରେ ଏଠି ଗୋଟେ ଲାକ୍ମିର ସିସି କ୍ରିମ୍ଟେ ମୁଁ ଆପ୍ଲାଏ କରିଦେଲି। ଆଣ୍ଡ ତାପରେ ଏଠି ଫେସେସ୍ କାନାଡ଼ାର ଟିକେ କମ୍ପାକ୍ଟଟେ ଲଗେଇଦେଲି। ଲାଷ୍ଟରେ ଲଗେଇଲି ଲିପ୍ ଗ୍ଲସ୍, ତାପରେ ପିନ୍ଧିଲି ଚୁଡ଼ି। ଆକ୍ଚୁଆଲି ମୋତେ ଗଜରା ବି ଲଗେଇବାର ଥିଲା, ବଟ୍ ଗଜରା ମୋ ପାଖରେ ଏବେ ନଥିଲା, ସେଇଥିପାଇଁ ଭାବିଲି କାଳେ ଯଦି ମାର୍କେଟ ଯିବି ସେପଟେ ଲଗେଇଦେବି, କିନ୍ତୁ ଟାଇମ୍ ହିଁ ହେଲାନି ମୋତେ ଲଗେଇବା ପାଇଁ। ବଟ୍ ଯେମିତି ବି ଥିଲା ଏତିକିରେ ହିଁ ବାସ୍ ରେଡ଼ି ହେଇକି ପଳେଇଲି। ଆଉ ଟିକିଲିଟା ଲଗେଇ ସାରିଲା ପରେ ସିଧା ବାହାରିଗଲି ମନ୍ଦିର ଆଡ଼େ। ଆମେ ପହଞ୍ଚିଗଲୁ ବାବା କପିଳେଶ୍ୱର ନରଣପୁର। ସେଠାରେ ଦେଖିଲି ବହୁତ ଭିଡ଼, ଲମ୍ବା ଲାଇନ୍ ଲାଗିଥିଲା। ଆଣ୍ଡ ଏଇ ମନ୍ଦିରରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଟା ବହୁତ ଭାଇରାଲ ହେଇଥିଲା। ଏବେ ବି ବହୁତ ଲୋକ ସେଇଟା ଦେଖିବା ପାଇଁ ଆସନ୍ତି। ସତରେ ମନ୍ଦିରଟା ବହୁତ ସୁନ୍ଦର ଥିଲା। ସତ କଥା କହିବି, ଲାଇନ୍ ଦେଖିକି ଲାଗୁଥିଲା ମୋର ଆଜି 12ଟା ବାଜିଯିବ, ହେଲେ ବି ୱେଟ୍ କଲି ଆଣ୍ଡ ଲାଷ୍ଟରେ ବାବାଙ୍କ ଦର୍ଶନ କଲି। ପଛପଟେ ବି ଯେଉଁ ମନ୍ଦିର ଗୁଡ଼ା ଅଛି ନା, ସେପଟେ ବି ଯାଇଥିଲି ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଚାଲିବେ ଟିକେ ଦେଖିକି, ନହେଲେ ପଡ଼ିଯିବେ। ଦର୍ଶନ କରି ସାରିବା ପରେ ସେଠି ନା ଖେଚୁଡ଼ି ଆଉ ଡାଲମା ମିଳୁଥିଲା, ସେଇ ଭୋଗ ଖାଇକି ଘରକୁ ଫେରିଲି। ଆଉ ଗୋଟେ କଥା, ମନ୍ଦିରରୁ ଫେରିଲା ପରେ ଯେଉଁ ପଜିଟିଭ ଏନର୍ଜିଟା ମିଳେ ନା, ସେଇଟାକୁ ଏକ୍ସପ୍ଲେନ୍ କରିହେବନି। ତ ଆଇ ହୋପ୍ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଗୋଟେ ଲାଇକ୍ ବି କରିଦେବେ। ଓକେ, ବାଏ।